ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସିବିଆଇର ଦୁଇ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ବିବାଦ ପ୍ରସଙ୍ଗରେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ଛୁଟିରେ ପଠାଇଲେ ସରକାର। ଏମ୍ ନାଗେଶ୍ୱର ରାଓଙ୍କୁ ମଧ୍ୟବର୍ତ୍ତୀକାଳୀନ ସିବିଆଇ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ଥିବା ଏମ୍ ନାଗେଶ୍ୱର ରାଓ ଏବେ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଅଛନ୍ତି। 1986 ବ୍ୟାଚ୍ର ଆଇପିଏସ୍ ଏମ୍ ନାଗେଶ୍ୱର ରାଓ ପୂର୍ବରୁ ରାଜ୍ୟ ଅଗ୍ନିଶମ ବିଭାଗର ଅତିରିକ୍ତ ଡିଜି ଥିଲେ। ଡାଇରେକ୍ଟର ସିଭିଲ୍ ଡିଫେନ୍ସ, କମାଣ୍ଡାଣ୍ଟ ଜେନେରାଲ ହୋମଗାର୍ଡ, ରେଲୱେର ଅତିରିକ୍ତ ଡିଜି, କ୍ରାଇମ୍ବ୍ରାଞ୍ଚ ଏସ୍ପିଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି ନାଗେଶ୍ୱର ରାଓ। ସେହିପରି ହୁଡ୍ହୁଡ୍ ଏବଂ ଫାଇଲିନ୍ ସମୟରେ କ୍ଷତିଗ୍ରସ୍ତ ଲୋକଙ୍କୁ ଉଦ୍ଧାର କରିବା ପରେ ନାଗେଶ୍ୱର ରାଓଙ୍କୁ ଆନ୍ଧ୍ରପ୍ରଦେଶ ସରକାର ଉଚ୍ଚ ପ୍ରଶଂସା କରିଥିଲେ। ଅଧିକ ସୂଚନା ଦେବା ପାଇଁ ଫୁଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଏମ୍ ନାଗେଶ୍ୱର ରାଓଙ୍କୁ ମଧ୍ୟବର୍ତ୍ତୀକାଳୀନ ସିବିଆଇ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି, ଯଦି ତାଙ୍କ ସମ୍ପର୍କରେ ଆଲୋଚନା କରିବା, ହୁଡ୍ହୁଡ୍ ଏବଂ ଫାଇଲିନ୍ ସମ୍ପର୍କରେ ମଧ୍ୟ ତାଙ୍କ କାର୍ଯ୍ୟକୁ ନେଇ ବେଶ୍ ପ୍ରଶଂସା କରାଯାଇଥିଲା, ଆଉ କ'ଣ ତଥ୍ୟ ଅଛି? ଦେଖନ୍ତୁ, ନିଶ୍ଚିତ ଭାବେ, ଯେହେତୁ ନାଗେଶ୍ୱର ରାଓ ଥିଲେ ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର, ଆଉ ତାଙ୍କ ସମୟରେ ଆପଣ ଦେଖିବେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ଓଡ଼ିଶାରେ ଅବସ୍ଥାପିତ କରିଥିଲେ। ଯେଭଳି ଆପଣ ଦେଖିବେ ଫାୟାର ସର୍ଭିସର ଆଡିସନାଲ ଡିଜି ଥିଲେ ଏବଂ ଡାଇରେକ୍ଟର ସିଭିଲ ଡିଫେନ୍ସ ବି ସେ ଥିଲେ ଏବଂ କମାଣ୍ଡାଣ୍ଟ ଜେନେରାଲ ହୋମଗାର୍ଡ ଭାବେ ସେ ବି ଅବସ୍ଥାପିତ ହୋଇଥିଲେ। ଏବଂ ନାଗେଶ୍ୱର ରାଓଙ୍କର ପର୍ଫମାନ୍ସ ଯେହେତୁ ଭଲ ଥିଲା, ଓଡ଼ିଶାରେ ଭଲ ଥିଲା, ତେଣୁ ସେ ତାଙ୍କର ସେ ବର୍ତ୍ତମାନ ଏଠୁ ସେ ସେଣ୍ଟ୍ରାଲ ଡେପୁଟି ସେନ ଯାଇଥିଲେ ଏବଂ ସେଣ୍ଟ୍ରାଲ ଡେପୁଟି ସେନ ଯାଇ ସେ ସିବିଆଇର ଆଡିସନାଲ ଡାଇରେକ୍ଟର ପଦବୀରେ ବି ଥିଲେ, ସରି ଜଏଣ୍ଟ ଡାଇରେକ୍ଟର ପଦବୀରେ ସେ ମଧ୍ୟ ଅବସ୍ଥାପିତ ହୋଇଥିଲେ। ତେଣୁ ନାଗେଶ୍ୱର ରାଓଙ୍କର ଯଦି ଓଡ଼ିଶା କଥା ମୁଁ କହିବି, ତେବେ ଓଡ଼ିଶାରେ ସେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ ଏବଂ ତାଙ୍କର ଭଲ ପରଫର୍ମାନ୍ସ ଥିଲା, ଯେଉଁଥିପାଇଁ ତାଙ୍କୁ ଆଡିସନାଲ ଡିଜି ଫାୟାର ସର୍ଭିସ ଭଳି ଦାୟିତ୍ୱ ମଧ୍ୟ ସରକାର ତାଙ୍କୁ ତୁଲାଇ ଦେଇଥିଲେ ଏବଂ ତାକୁ ସେ ଗୁରୁତ୍ୱପୂର୍ଣ୍ଣ ଭାବେ ତାକୁ ତୁଲାଇଥିଲେ। ଅନ୍ୟପଟେ ଆପଣ ଦେଖିବେ ରେଲୱେ ଭଳି ଆଡିସନାଲ ଡିଜି ରେଲୱେ ଭଳି ପଦବୀରେ ମଧ୍ୟ ସେ ନାଗେଶ୍ୱର ଅବସ୍ଥାପିତ ହୋଇଥିଲେ। ତେଣୁ ଗୋଟେ କଥା କହିପାରିବି କି ଆଲୋକ ବର୍ମା ଏବଂ ରାକେଶ ଆସ୍ଥାନଙ୍କ ଭିତରେ ଯୋଉ ବିବାଦ ଲାଗି ରହିଥିଲା, ସେଥିପାଇଁ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଛୁଟିରେ ପଠାଇଛନ୍ତି କେନ୍ଦ୍ର ସରକାର ଏବଂ ନାଗେଶ୍ୱର ରାଓଙ୍କୁ ସେହି ପଦବୀରେ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। ତେଣୁ କୁହାଯାଇପାରିବ ଯେ ନିଶ୍ଚିତ ଭାବେ ଜଣେ ଏଫିସିଏଣ୍ଟ ଅଫିସର ଏବଂ ଜଣେ ଦକ୍ଷ ପୋଲିସ ଆଇପିଏସ୍ ଅଫିସର ଭାବେ ତାଙ୍କର ନାଁ ରହିଥିଲା ଓଡ଼ିଶାରେ। ଏବଂ ଆପଣ ଦେଖିବେ ଯୋଉ କଥା କୁହାଯାଉଥିଲା କି ଯେତେବେଳେ ସେ ଫାୟାର ସର୍ଭିସର ଆଡିସନାଲ ଡିଜି ଥିଲେ, ସେତେବେଳେ ଆନ୍ଧ୍ରପ୍ରଦେଶରେ ହୁଡ୍ହୁଡ୍ ଏବଂ ଫାଇନିଲରେ ଯୋଉ କ୍ଷତିଗ୍ରସ୍ତ ହୋଇଥିଲା, ଆଉ ଓଡ଼ିଶାର ଗୋଟିଏ ଟିମ୍ ଯାଇଥିଲେ ଯୋଉମାନଙ୍କୁ ଆନ୍ଧ୍ର ସରକାର ମଧ୍ୟ ତାଙ୍କୁ ପ୍ରଶଂସିତ କରିଥିଲେ, ଆଉ ଏ ପ୍ରଶଂସାକୁ ନେଇ ମଧ୍ୟ ସେ ତାଙ୍କର ରାଜ୍ୟ ସରକାର ମଧ୍ୟ ତାଙ୍କୁ ଗୁଡ଼ବୁକରେ ଥିଲେ। ତ ଏଭଳି ପରିସ୍ଥିତିରେ ଯେତେବେଳେ ତାଙ୍କୁ ନୂଆ ପଦବୀ ମିଳିଛି, ସିବିଆଇର ଯୋଉ ମଧ୍ୟବର୍ତ୍ତୀକାଳୀନ ଯୋଉ ନିର୍ଦ୍ଦେଶକ ପଦବୀ ମିଳିଛି, ନିଶ୍ଚିତ ଭାବେ ସେ ତାଙ୍କୁ ଭଲ ଭାବେ ତୁଲେଇବେ ଏବଂ ତାଙ୍କର ଯେହେତୁ ଭଲ ପରଫର୍ମାନ୍ସ ଥିଲା ରାଜ୍ୟ ସରକାରଙ୍କର ସେଇ ପରଫର୍ମାନ୍ସ ବଦଳରେ ଯୋଗୁଁ ବର୍ତ୍ତମାନ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଡାଇରେକ୍ଟର ପଦବୀ ମିଳିଛି, ଆଉ କୁହାଯାଇପାରିବ ନିଶ୍ଚିତ ଭାବେ ସେ ତାଙ୍କ ଦାୟିତ୍ୱକୁ ତୁଲେଇବେ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ କି ଯେଭଳି ଭାବେ ବିବାଦ ଲାଗି ରହିଥିଲା ଆଲୋକ ବର୍ମା ଏବଂ ରହିଛନ୍ତି ଯୋଉ ରାକେଶ ଆସ୍ଥାନା, ସେଇ ବିବାଦ ଯୋଗୁଁ ତାଙ୍କୁ କେନ୍ଦ୍ର ସରକାର ତାଙ୍କୁ ଛୁଟିରେ ପଡିଛନ୍ତି ଏବଂ ନାଗେଶ୍ୱର ରାଓଙ୍କୁ ବର୍ତ୍ତମାନ ନୂଆ ନିଯୁକ୍ତି ଦେଇଛନ୍ତି। ସ୍ୱତି, ଧନ୍ୟବାଦ ପ୍ରବୀର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ଏବଂ ଆଲୋକ ବର୍ମା ସିବିଆଇ ନିର୍ଦ୍ଦେଶକଙ୍କୁ ଛୁଟିରେ ପଠାଇଛନ୍ତି ସରକାର ଏବଂ ତାଙ୍କ ବଦଳରେ ଏମ୍ ନାଗେଶ୍ୱର ରାଓଙ୍କୁ ସିବିଆଇର ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି।